ଉପାନ୍ତରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର, ରାସ୍ତା ନଥିବାରୁ ଗାଁକୁ ଯାଇପାରିଲେନି ଆମ୍ବୁଲାନ୍ସ, ଖଟିଆରେ ଭୁଆଇଲେ ରୋଗୀ। ମୟୂରଭଞ୍ଜ ବିଷୋଇ ବ୍ଲକ ଖଡ଼ମ୍ବିଦା ପଞ୍ଚାୟତ ବୁରୁଡ଼ି ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଚିତ୍ର। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଗ୍ରାମବାସୀମାନେ ଗର୍ଭବତୀ ମହିଳାଙ୍କୁ 4 କିଲୋମିଟର ଯାଏଁ ଖଟିଆରେ ବୋହି ନେବା ପରେ ଆମ୍ବୁଲାନ୍ସରେ ମେଡିକାଲକୁ ନେଇଥିଲେ। ତେବେ ଦୀର୍ଘ ଦିନ ହେବ ଏଠାରେ ରାସ୍ତା ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି।